आपणको नाम आज्ञा दलगंजन बेहरा दलगंजन बेहरा केन गाँ इटा गड़गड़ तला अच्छा इने लिफ्ट इरिगेशन अच्छे अच्छे केतेटा अच्छे माने दुईटा अच्छे दुईटा अच्छे लिफ्ट इरिगेशन रे केते 100 एकड़ जमी सिंचित होउछे केते हमके माने लेखा जाई जे पानी नहीं न अच्छा गुटे मोटर बंद अच्छे आ गुटे मोटर चलू छे अच्छा से गुटे मोटर जेन चलू छे से मोटर रु 100 एकड़ जमी सिंचित हेवार कथा माने 40 हेक्टेयर लेखा अच्छे सेने हैं तो 100 एकड़ हैला तो समस्त को पानी मिलू छे तो केते लोगों को पानी मिलू छे झन को मिलू छे और बाकी 31 लोगों को नहीं मिलवार जिससे नहीं मिलवार तो हमें चेष्टा करो कमा क्या के कर जाएगा से तो हवा मिलेगा हां यानी हम कहूं रे ना काय करी नहीं मिलू छे पानी से लल फाटी जाए दो मोटर चले लल मान फाटी से फोन है जी नल पाइप फाटी जाऊ छे हां पाइप टा तो केन जगार पाइप फाटू छे आगे सर मोटर नु बसला ठानु माने जेंटा एक जमी ऊपर आसी जे हां पानी दे मोटर चले देले से पाइप टा बाटे बाटे खरी सर बाटेल बाटेल लीकेज हो जे पानी माने पाइप टा खराब अछे आरंभ रु केते दिन से गुटे जे पूरा बंद अछे हां केते दिन पानी देला ବିଖେର ଚାଷ ହେଲା ମାନେ ଯେନ୍ ଦିନ ବନିଛେ ଦୁଇଥର ବେଲେ ଯେନ୍ ଦିନ ବନଲା ସେଟା କେତେ ଦିନ ତକ ଚାଲିଲା ଗୋଟେ ସିଜନ ଚାଲିଲା ଆର ସିଜନ ଫାଟି ଫୁଟି କରି ହେଟା ହରା ନାଇଁ ବେଲେ ଯଦି କହିଲେ ଗୋଟେ ସିଜନ କେତେ ମାସ ତକ ଚାଲିଲା ହେଟା ଛଅ ମାସ ଚାଲିଲା ତାପରେ ସେଟା ନାଇଁ ଚାଲିଲା ନାଇଁ ଚାଲିଲା ତାପରେ ଆପଣ କାଣ କଲେ ନାଇଁ ଚାଲିଲା ବେଲେ ଆପଣ କାହାକେ କହିଲେ କିଛି ଠିକାଦାର ସେ କହୁଛେ ମୋର ଟାଇମ ଗଲା ମୁଇଁ କାଣ କରମି ତ ଏଇ ଜାଗାରେ ଆପଣଙ୍କ ଯେନ୍ ଅଛି ନାବାର୍ଡର ପ୍ରୋଜେକ୍ଟ ଏଇଟା ଲିଫ୍ଟ ଇରିଗେସନ୍ ଅଛି ତ ସେ ଡିପାର୍ଟମେଣ୍ଟର ଯେନ୍ ଅଫିସର ମାନେ ଥିସନ୍ ଯେନ୍ତା ଇଞ୍ଜିନିୟର ଅସନ୍ କି SDO ହେସନ୍ କି ବ୍ଲକ ଅଫିସର ହେସନ୍ ମାନେ BDO ହେସନ୍ ଯେନ୍ତା କି ଆପଣଙ୍କର ସରପଞ୍ଚ ହେଲେ ଇମାନେ ହେଲେ ତ ଆପଣଙ୍କର ଯେନ୍ ଗୋଷ୍ଠୀ ଯେନ୍ ଆପଣ ମାନେ ବନେଇଛନ୍ ତ ସେ ଗୋଷ୍ଠୀ ଯେନ୍ ଅଛେ ୟୁନିଟ୍ ଏକ ଆର୍ ୟୁନିଟ୍ ଦୁଇ ତ ସେଥିରେ ଯେନ୍ତା ଆପଣ କହୁଛନ୍ କି ୟୁନିଟ୍ ଦୁଇଟା ନା ଚାଲବା ୟୁନିଟ୍ ଦୁଇ ନା ଚାଲବା ନାଇଁ ତ ସେ ଯେନ୍ ୟୁନିଟ୍ ଦୁଇ ଅଛେ ସେ ୟୁନିଟ୍ର ପ୍ରେସିଡେଣ୍ଟ ସେକ୍ରେଟେରୀ ଅଛନ୍ ତ ସେଥିରେ ସେ ପ୍ରେସିଡେଣ୍ଟ କିଏ ଅଛନ୍ ୟୁନିଟ୍ ଦୁଇର ଆପଣ ଅଛନ୍ ତ ଦଳଗଞ୍ଜନ ବେହେରା ତ ଆପଣ ଏଥିଲାଗି କାଣ କରିଲେ କାଣା ବେଲେ ଚାଷୀ ମାନଙ୍କୁ ସମସ୍ତଙ୍କୁ ଆମେ ଡାକିଲୁ ପ୍ରକୃତ କହିବାର ଗଲେ ଆମର ବି କିଛି ଭୁଲ ଅଛି ଠିକ ଅଛି କେହି ଯାହା କଲେ ନାହିଁ ବେଲେ ମୁଇଁ ବି ଆଉ ଧ୍ୟାନ ନାଇଁ ଦେଲି ରହିଗଲି ସେଟା ସେତ୍କି ନୁ ଷ୍ଟପ୍ ସେଟା ଫାଟିଗଲା ତ ଆପଣ ତାପରେ କାହାକେ କେନ୍ସି ଡିପାର୍ଟମେଣ୍ଟ କେ କହିଲେ ଯେନ୍ତା କି ମାନେ ଗ୍ରାମ ଉନ୍ନୟନ ହେସି ଟାଇମ ଥିଲା ଠିକାଦାର କରବାର ଥିଲା ଠିକାଦାର କେ କହିଲୁ ସେ କହିଲା କି ତାର ମନସିଟା କହିଲା କି ଆମର ଟାଇମ ଗଲାନ ଆମେ ଆଉ ରିପେୟାରିଂ ନାଇଁ କରୁ ତ କେତେ ଦିନ ଟାଇମ ଥିସି ବୋଲି ପଚାରିଲେ ଆପଣ ହଁ ବର୍ଷେର ଥିସି ବର୍ଷେର ଥିସି ତ ଆପଣ କହିଲେ କି ଏଇଟା ଗୋଟେ ସିଜନ ଖାଲି ହେଇଛି ତ ବର୍ଷେ ତ ନା ସରି ହେତାର ମାସ ପରେ ହେଇଛି ବର୍ଷା ସିଜନରେ ତ କାମ କରୁଥିଲେ ନା ସେଟା ଠିକ ଅଛି ବୋଲେ କାମ କରୁଥିଲେ ବୋଲେ ନେକ୍ସଟ ଯେନ୍ ଆସିଲା ସେ 6 ମାସ ଭିତରେ ବି ପାଣି ପୁଣି ଆମେ ଇଆଡ଼େ ଧରେଇଥିଲୁ ଆମର ପଲା ପକେଇଥିଲୁ ବି ପଲାରେ ପକେଇଥିଲୁ ହେଲା ବୋଲେ ସେଟା ଲାଷ୍ଟ କେ ପାଣି ଯେତେବେଳେ ନାଇଁ ହେଲା ସେଟା ଠିକାଦାର କହିଲେ ସେ କହିଲେ କି ଆମର ଅବଧି ନୁ ବାହାରକେ ବାହାରିଲା ତାପରେ ସେ କହିଲେ କି ତମେ କାହାକେ ଭେଟ ପଡ଼ ଇତାକେ ଭେଟ ପଡ଼ ସେଟା ଆପଣ ମାନେ କାହାକେ କହିଲେ
ଆମେ ଠିକାର କରୁ ସେ ଠିକାର ନା ବୋଲା ଆମର ଟାଇମ ପଳେ ଗଲା ଚୁପଚାପ ରହିଲୁ ଆଉ ସରପଞ୍ଚ କେ କହିଲେ ନା ନା ସରପଞ୍ଚ ଜାଣିଛନ୍ କି ଗାଁରେ ଅସୁବିଧା ହଉଛେ ମାନେ ୟୁନିଟ ଦୁଇ ବନ୍ଦ ଅଛି ବୋଲି ଜାଣିଛନ୍ ସରପଞ୍ଚ କି ଜିଲ୍ଲା ପରିଷଦ ବିଜୁଳି ବିଲ୍ ଯେନ୍ ଆସି ସେ ବିଲ୍ ଟା ୟୁନିଟ ଦୁଇ ବାଲେ ଯେନ୍ ଅଛନ୍ ଗୋଷ୍ଠୀ ବାଲେ 22 ଲୋକ ସେମାନେ ନା ଦେଇ ସେଥିଲେ ସେଟା ବନ୍ଦ କରି ଦିଆଯାଇଛି ବୋଲିକରି ତ ହେଟା କେତେ ସତେ ବିଜୁଳି ବିଲ୍ ନା ଦେଇ ଆମେ ଥରେ ବି ନେଇନୁ କେହି ବି ନା ଦେଇ ତ ବନ୍ଦ କିଏ କଲା ଏଇଟା ବୋଲେ ଯୁଡ଼େ ଜିନିଷ ରହିଲା ଯେନ୍ତା ଆପଣଙ୍କ ମାନଙ୍କର କଥା ନ ହେଲା ପହଲା ଗୋଟେ ରହିଲା କି ଯେନ୍ କାମ କରାହେଇଛେ ସେ କାମଟା ଭଲ ନାହିଁ ମାନେ ଯେନ୍ ପାଇପ୍ ଅଛେ ସେ ପାଇପ୍ଟା ଠିକ୍ ପାଇପ୍ଟା ନାଇଁ ଦେଇ ଦୁଇ ନମ୍ବର କଥା ରହିଲା କି ଯେନ୍ ମୋଟର ଚାଲୁଛେ ଯେନ୍ 40 ହେକ୍ଟର ବେଲେ 100 ଏକର ସେ 100 ଏକରର ଜମି ଲାଗି ପାଣିଟା ପୁରା ନାଇଁ ହେଇପାରିବ କାଟିଲେ ମୋଟରର ପାୱାର ହେତ୍କି ନାଇଁନ ବୋଲିକିରି କହୁଛ ଆମେ ଯେନ କହୁ ହେଲା ବର୍ତ୍ତମାନ ମୋଟର ପାୱାର କେନ୍ଦ୍ର ହେଲା ଦୁଇ ମୋଟର ହେଇଥିବା ମୋଟର ଗୋଟେ ଖରାପ ହେଇଯାଉଛି ଗୋଟେ ମୋଟର ହେଇ ଚଲେଇ ଦେଲୁ ଦୁଇ ଦିନ କି ମୋଟର ଖରାପ ହେଇଯାଉଛି ଆପଣ ଯେନ୍ତା ପାଣିର କଥା କହୁଛନ୍ କି ପାଇପ୍ ଫାଟିଲା କି ମୋଟର ପାୱାର କମ୍ ଅଛି ଯେନ୍ଟା ବି ଅଛି ଯଦି ଆପଣଙ୍କର ମୋଟର ପାୱାର ଠିକ୍ ଅଛି ପାଇପ୍ର ଅସୁବିଧା ଅଛି ୟା ଦୁଇ ଭିତରୁ ଦୁଇ ଅସୁବିଧା ଅଛି କି ଦୁଇ ଭିତରୁ ଗୋଟେ ବି ଅସୁବିଧା ଅଛି ବେଲେ ସେ ଅସୁବିଧା ଯଦି ଠିକ୍ ହେଇଯାଉଛି ତ ଆପଣମାନେ କାଣା ସେ ମୋଟରକେ ଫେରଥର ଚଲାବା ଲାଗି ରେଡି ଅଛ କିନ୍ତୁ ରହିଲା ଆପଣଙ୍କର ବିଜୁଳି ବିଲ୍ର କଥା ସେଟା ବକାୟା ଅଛି ଆମେ ମାସେ ମାତ୍ର ଚଲେଇଛୁ ଇଲେକ୍ଟ୍ରି ବିଲ୍ ଯାହା ଆସିଲା ଆମେ ନାଇଁ ଦେବି ସେଟା ତାପରେ ଇଲେକ୍ଟ୍ରି ବାଲେ ବନ୍ଦ ହେବାର କାରଣ ଇଲେକ୍ଟ୍ରି ବିଲ୍ ପାଇପ୍ର ନୁହେଁ ସେ ପାଇପ୍ ଟା ବି ତ ଫାଟି ଯାଉଛେ ପାଇପ୍ ଟା ବି ତ ଫାଟି ଯାଉଛେ ଏକ ନମ୍ବର ରେ ଚାଲୁ ଅଛେ ତ ସେଟା ପାଣି କେନ୍ତା 31 ଲୋକଙ୍କୁ ନାଇଁ ମିଳୁଛି ଆପଣ କହନ୍ତୁ ମୋଟର ଚଲାଲେ ପାଇପ୍ ଫାଟି ହଉଛି ହଁ ଦୁଇ ମୋଟର ଚଲାଲେ ପାଇପ୍ ଫାଟି ହଉଛି ସେ ଏକ ନମ୍ବର ରେ ବି ପାଇପ୍ ଫାଟି ଯାଉଛି ସେଥିପାଇଁ ସେଟା ବି ବନ୍ଦ ଅଛି ବେଶୀ ରାତ ଦିନ ଚଲବା ବେଲେ ମୋଟର ମାନେ ତାର ପୁଣି ପୋଡ଼ି ହଉଛି ପୋଡ଼ି ଯାଉଛେ ତେବେ କାର ଦୋଷ ଏଇଟା ଏକ ନମ୍ବର କିନ୍ତୁ ସେ ମୋଟରଟା ଚଲୁଛେ ଆର୍ ଗୋଟେ ଲୋକଙ୍କର ପାଖେ ଯାଉଛେ ଗୋଟେ ଚାଷୀ ପାଖେ ଯାଉଛେ ଗୋଟେ ଲୋକ ଚାଷୀ ପାଖେ ତ ଯାଉଛେ ପାଣି ତ ମୋଟର ତ ଚଲୁଛେ ତେବେ ବାକି ଚାଷୀ ମାନେ କାଇଁ କରି କାଣ ଦୋଷ କରିଲେ ଯେ ସେମାନଙ୍କର ପାଖେ ନାଇଁ ଆସବାର କଥା ପାଇପ୍ ବନାବାର କଥା କେ ବନାବା ସରକାର ବନାବା ଯେ ବନାଇଛନ୍ ସେମାନେ ବନାବେ ତ ମାନେ ସରକାର ଯେନ୍ ବନେଇଛନ୍ ଯେନ୍ କହିଲେ କି ଇହାଦେ ଏକ ନମ୍ବର ୟୁନିଟ ଯେନ୍ଟା କହୁଛନ୍ 32 ଲୋକ ଜାଗାରେ ଖାଲି ଜଣକୁ ସୁବିଧା ମିଳୁଛେ କେନ୍ ଜଣକୁ ଯେ ଗୋଟେ ଜଣ ଅଛନ୍ କେ ତାଙ୍କର ନାମ କିଛି ଅଛେ ଚାଷୀଙ୍କର ନାଁ ସେ କାଣା ନାମ ଅଛେ ସେ ଗୋଟେ ଚାଷୀ ଅଛନ୍ ସେ ଖାଲି ଏକଲା ସୁବିଧା ଉଠୁଛ ତ ସେ କେବେ ଆପଣ ମାନଙ୍କୁ ଗାଁ ବାଲିକୁ ସେ କାଣା ଅଛନ୍ କିଛି ପ୍ରେସିଡେଣ୍ଟ ସେକ୍ରେଟେରୀ ଅଛନ୍ ଆପଣଙ୍କର ୟୁନିଟ ଏକ ରେ ତ ଯେନ୍ ଆପଣଙ୍କର ୟୁନିଟ ଏକ ଅଛେ ଯେନ୍ଟା ଚାଲୁଛେ ସେଥିରେ ଯେନ୍ ଚାବି ରଖ୍ସି ଯାହା ଆମେ ଦେଖିଲୁ ସେନ ବକ୍ସ ରେ ଯୋଡ଼େ ଚାବି ଲାଗିଛି ଦୁଇଟା ମଧ୍ୟରେ ତାର ଚାବି ନିୟମର ହିସାବରେ କାହା ପାଖେ ରହିବାର କଥା ମାନେ ଆପଣ ପ୍ରେସିଡେଣ୍ଟ ଅଛନ୍ ଆପଣଙ୍କ ପାଖେ ତ ମୋଟରଟା ଆପଣ ଚଲା ଆସନ୍ ଯାଇକିରି ତାଙ୍କର ପାଖେ ଅଛେ ନିୟମ ବିରୁଦ୍ଧ ଅଛେ ତ
नियम अनुसारे प्रेसिडेंट पाके रहबार कथा नियम हिसाबे हमर पाके रहय हम नै जुवार से पाके बेले हम नै चैलेंज नै करबार हम जो बेले चासना करी तो आपण माने ई समस्या नै करी जेन सरकारी अधिकारी माने अछन विभाग अछे तार पाके केनता नै जाउ छन चास रहने करार रे पास नै जुवारा में तो जीवार कथा ना हाँ तो पाइप जेन फाटी जाऊचे कि किंबा गुटे चासी पाके जाऊचे पाइन ए सब मामला नहीं करी जीवार कथा कि नहीं ये पाइप वा बडला तातरी पड़ी है लाओ जीवार ऊपर चास करल मन हला ना अगला कर जे माने आपन कोछन कि 32 लोग भीतर खाली जणे चास करछन 31 लोग ना करबा माने 31 लोग चास मूल्य ना करबा चास बंद कर दिसो तो चास का थेले बंद करछो थेले पानी हां जदी पैन आरंभ होई गले फिर चास करबा हां करबो तो चास और भी किसी व्यापार अछि खाली चास करसन माने माने चास भी करसन के आबे व्यापार अछि चास है भले जदी आपन चास बंद कर दिसन भले फिर घर परिवार केना चालू छे गुट्टे चास रु चलु छे गुट्टे चास रु घर परिवार चलु दुईटा चास नहीं है हो छे आपन को जे नुकसान छे पैन पर नु है वर्षा पानी रो चलु छे आपन को जे नुकसान हो छे जे दुखेर चास हवार कथा जे लिफ्ट इरिगेशन बनाई छे सेटा दुईटा चास लागी बनाई छे दुईटा खेल ले गुटर रहला वर्षा खेड आ गुटर रहला हमर लिफ्ट इरिगेशन रे जेतु सरकार निजे आपन मान निजे भी फंडिंग दे करी कोटी बाटी टका खर्चा होई छे तो से जिनिस रो सुविधाटा आपन माने जन वंचित होछन तार लागी आपन मान को ना लागला कि आपन माने जनता निजे प्रेसिडेंट अछन तो आप विभाग कैसे ऑफिसर के जाकरी जन अधिकारी अच्छा कही करी कि ग्राम पंचायत जन अच्छा मानते सरपंच अच्छा कि आप MLA के कहते कि आप BDO के कहते या जिला परिषद जन अच्छा कहते कहके किसी कही कहके ना कही तो इन जन प्रतिनिधि मान अच्छा MLA प्रतिनिधि मैंने जानते जिन मैंने किसी कर